ମ୍ୟାଡ଼ାମ ଆପଣ ପରିଚୟଟା? ମୋ ନାଁ ରଞ୍ଜିତା ଅମାନ୍ତ, ବାପ ଘର ଗିରିଧର ପ୍ରସାଦ, ଶାଶୁ ଘର ପର୍ଜଙ୍ଗ। ତ କିଭଳି ଭାବେ ଏଇ ଯେଉଁ ସାଧବ ବୋହୁ ପ୍ରତିଯୋଗିତା ଆପଣଙ୍କ ଗାଁରେ ହେଉଛି, କେତେଥର ଭାଗ ନେଲେଣି ଆଉ କ'ଣ? ଆଜ୍ଞା, 5 ବର୍ଷ ହେଲା ଏଇ ପ୍ରୋଗ୍ରାମ୍ରେ ମୁଁ ପାର୍ଟିସିପେଟ୍ କଲିଣି। ନାକନଥ ପର୍ଯ୍ୟନ୍ତ ବି ମୁଁ ଜିତି ସାରିଲିଣି। ତ ମୋତେ ଏଠାରେ ବହୁତ ଗର୍ବ ଫିଲ୍ ହେଉଛି କି ମୁଁ ଏଇ ଗାଁର ଝିଅ, ତ ଏଇଥିରେ ପାର୍ଟିସିପେଟ୍ କରିକି ମୋତେ ବହୁତ ଖୁସି ଲାଗୁଛି। ତ ମୋର ଆଶା ଇଚ୍ଛା ଇଏ ନୁହେଁ, କିନ୍ତୁ ମୁଁ ଚାହୁଁଛି ମୋ ଭିତରେ ଯେଉଁ ଜ୍ଞାନଟା ଅଛି ସେଇଟା ମୁଁ ସମସ୍ତଙ୍କ ଆଗରେ ପ୍ରକାଶ କରିବା ପାଇଁ।